हेलो फ्रेंड्स, मु प्रियंका आपण मानको ओडिया जिओ चैनल को स्वागत करूछि। फ्रेंड्स, रहस्य एक एपरि शब्द अटे जहां सृष्टिर निर्माण ठारु आजि पर्यंत चली आसीछि। कुहा जाय जे जदि मानिबा प्रत्येक जिनिस एक रहस्य अटंती, कारण तार निर्माण ठारु शेष पर्यंत सबु गतिविधि प्रकृतिर इच्छारे चलिथाय। तेबे चालंतु फ्रेंड्स जानिबा किपरि जगन्नाथ मंदिरर लुचि रहिछि भगवान कृष्णक मूर्तिर रहस्य। फ्रेंड्स, पूरी जगन्नाथ मंदिर चारोटी धाम मानक मध्यरु गोटी अटे एवं एपरी माना जाए जे एठारे भगवान विष्णु साक्षात विराजमान अटंती। फ्रेंड्स, एहिपरी कुहा जाए जे एठाकु आसी सत मन रे मागिथिबा बर निश्चय पूरण होइथाय। भक्तंक मान्यता एहा मध्ये अटे कि मंदिर मध्यरे थिबा जगन्नाथ मूर्ति मध्यरे भगवान विष्णु स्वयं बास करुछंती। जेतेबेले भगवान कृष्ण पृथ्वी पृष्ठर अवतार नेइथिले ତାଙ୍କ ଶକ୍ତି ବହୁତ ଆଲୌକିକ ଥିଲା, କିନ୍ତୁ ଶରୀର ମଣିଷର ଥିଲା। ଏବଂ ଯେପରି ଆମେ ସମସ୍ତେ ଜାଣିଛେ, ମାନବ ଶରୀର ଦିନେ ନା ଦିନେ ଦେହତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଫ୍ରେଣ୍ଡସ୍ ଦୁନିଆରେ ଶ୍ରୀକୃଷ୍ଣଙ୍କ ଲୀଳା ଶେଷ ହେଲା, ସେ ଦେହତ୍ୟାଗ କରିଥିଲେ ଏବଂ ପାଣ୍ଡବମାନେ ତାଙ୍କ ଦେହର ଅନ୍ତିମ ସଂସ୍କାର କରିଥିଲେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ନିଆଁ ରୂପରେ ଜଳି ରହିଥିଲା, ପାଣ୍ଡବମାନେ ତାହାକୁ ଜଳରେ ପ୍ରବାହିତ କରିଥିଲେ। ସେତେବେଳେ ଏହା ଏକ କାଠର ରୂପରେ ପରିବର୍ତ୍ତନ ହୋଇଗଲା। ଏହି କାଠ ରାଜା ଇନ୍ଦ୍ରଦମକୁ ମିଳିଥିଲା ଏବଂ ସେ ଏହାକୁ ଜଗନ୍ନାଥ ମୂର୍ତ୍ତି ମଧ୍ୟରେ ସ୍ଥାପନ କରିଥିଲେ। ଏବଂ ଫ୍ରେଣ୍ଡସ୍, ଏହିପରି ମାନାଯାଏ ଯେ ସେବେଠାରୁ ଶ୍ରୀକୃଷ୍ଣଙ୍କ ହୃଦୟ ଏଠାରେ ରହିଅଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ପ୍ରତି 12 ବର୍ଷକୁ ଥରେ ଠାକୁରଙ୍କ ମୂର୍ତ୍ତି ପରିବର୍ତ୍ତନ ହୋଇଥାଏ, କିନ୍ତୁ ବ୍ରହ୍ମକୁ ଚେଞ୍ଜ କରାଯାଏ ନାହିଁ। ଏହା ବିଷୟରେ କୁହାଯାଏ ଯେ ମନ୍ଦିରର ପୂଜାରୀମାନେ ମଧ୍ୟ ଏହାକୁ କେବେ ମଧ୍ୟ ଦେଖିନାହାନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ବଦଳା ଯାଇଥାଏ, ସେତେବେଳେ ପୂଜାରୀଙ୍କ ଆଖିରେ ପଟି ବନ୍ଧା ଯାଇଥାଏ ଏବଂ ହାତକୁ କପଡ଼ା ଦ୍ୱାରା ଢଙ୍କା ହୋଇଥାଏ। ପୂଜାରୀ ଏହାକୁ ଦେଖିପାରନ୍ତି ନାହିଁ କିମ୍ବା ସ୍ପର୍ଶ ମଧ୍ୟ କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ପୂଜାରୀମାନଙ୍କ କହିବା ଅନୁଯାୟୀ ଏହା ବହୁତ କୋମଳ ବସ୍ତୁ ଅଟେ। ତାଙ୍କ ଅନୁସାରେ ଯିଏ ମଧ୍ୟ ଏହାକୁ ଦେଖିଦେବ ତା ଜୀବନକୁ ବହୁତ ବଡ଼ ବିପଦ ଆସିବ ଏବଂ ତାର ମୃତ୍ୟୁ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ପୁରୀ ଜଗନ୍ନାଥ ମନ୍ଦିର ପଛରେ ଥିବା ମାନ୍ୟତା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।